ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ଖବର ଆରମ୍ଭ କରୁଛି। ବିନା ପେଟ୍ରୋଲ ଓ ଡିଜେଲରେ ଭୁବନେଶ୍ୱରରେ ଗଡ଼ିବ 50 ବସ୍। ମୋ ବସ୍ର 1 ବର୍ଷ ପୂର୍ତ୍ତି ଅବସରରେ ରାଜଧାନୀ ଭୁବନେଶ୍ୱରକୁ ଆସିବ 50 ଇଲେକ୍ଟ୍ରିକ୍ ବସ୍। ଏହା ପୂର୍ବରୁ ଆସିଛି 2 ଡେମୁ ବସ୍। ଏହି ବସ୍ ରାଜଧାନୀର ବିଭିନ୍ନ ରୁଟ୍ରେ ଚଳାଚଳ କରି ଡେମୁ ଦେଖାଇଛି। ତେବେ ପ୍ରଥମେ 10 ଦିନ ପାଇଁ ବସ୍ଗୁଡ଼ିକର ପରୀକ୍ଷଣ ଚାଳନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ମହାରାଷ୍ଟ୍ରର ମହାନାଟକର କିଛି ଘଣ୍ଟା ପାଇଁ ବିରତି, କାଲି ପୁଣି ଶୁଣାଣି। ମହାରାଷ୍ଟ୍ର ମହାନାଟକର କିଛି ଘଣ୍ଟା ପାଇଁ ବିରତି ଲଗାଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି 10:10 ବେଳେ ଏହି ମାମଲାର ପୁଣି ଥରେ ଶୁଣାଣି ହେବ। ତେବେ ଆଜି ଏ ନେଇ ସୁପ୍ରିମକୋର୍ଟରେ ପକ୍ଷ ବିପକ୍ଷ ମଧ୍ୟରେ ଜୋରଦାର ତର୍କ ରଖାଯାଇଥିଲା। କଂଗ୍ରେସ, ଶିବସେନା, NCP, BJPକୁ ବହୁମତ ସାବ୍ୟସ୍ତ କରିବାକୁ କହୁଥିଲା ବେଳେ BJP କୋର୍ଟକୁ କିଛି ସମୟ ମାଗିଛି। କୋର୍ଟ ମଧ୍ୟ ଫଡ଼ନାଭିସ୍ ସରକାରଙ୍କୁ ମହଲତ ଦେଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ଶିବାକୁ ଏନକାଉଣ୍ଟର କଲା ପୋଲିସ। ରାୟଗଡ଼ାରେ ଦୁର୍ଦ୍ଦାନ୍ତ ଅପରାଧୀ ଶିବାକୁ ଏନକାଉଣ୍ଟର କରିଛି ପୋଲିସ। ଆଜି ଭୋରରୁ ଶିବା ଲୁଚି ରହିଥିବା ସ୍ଥାନରେ ଚଢ଼ଉ କରିଥିଲା ଟାଉନ୍ ଥାନା ପୋଲିସ। ତେବେ ଏହି ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିବା ଶିବା ଯାହାର ଜବାବ ଦେଇଥିଲା ପୋଲିସ। ଶ୍ରୀମନ୍ଦିରର ଆନନ୍ଦ ବଜାରର ଫଟୋ ଭାଇରାଲ। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଫଟୋ ଭାଇରାଲ ହୋଇଛି। ପିଣ୍ଟୁ ମହାପାତ୍ର ନାମକ ଜଣେ ଯୁବକ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଆନନ୍ଦ ବଜାରରେ ଫଟୋକୁ ଅପଲୋଡ଼ କରିଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଉଥିବା ଦୃଶ୍ୟ ଏହି ଭାଇରାଲ ଫଟୋରେ ଦେଖିବାକୁ ମିଳିଛି। ମହାରଥୀ ଖାଇଛନ୍ତି 100 କୋଟିର ଜମି, କହିଲା BJP। ପିପିଲିର BJD ବିଧାୟକ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି BJP ମୁଖପାତ୍ର ଗୋଲକ ମହାପାତ୍ର। 100 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଜମି ହଡ଼ପ ନେଇ ଅଭିଯୋଗ ଆଣିଛନ୍ତି ଗୋଲକ ମହାପାତ୍ର। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ କେଉଁ ଚେକ୍ ସାଇନ୍ କଲେ ଫଡ଼ନାଭିସ୍। ମହାରାଷ୍ଟ୍ରର ବିରୋଧୀଙ୍କୁ ଜଳକା କରି ଦ୍ୱିତୀୟ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ଦେବେନ୍ଦ୍ର ଫଡ଼ନାଭିସ୍ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଫଡ଼ନାଭିସ୍ ଯେଉଁଭଳି ନାଟକୀୟ ଢଙ୍ଗରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଲେ, ଏହାକୁ ନେଇ ସାଂସଦରୁ ନେଇ ସୁପ୍ରିମକୋର୍ଟରେ ଲଢ଼େଇ ଚାଲିଛି। ହେଲେ ଆଜି ଫଡ଼ନାଭିସ୍ ଦାୟିତ୍ୱ ଗ୍ରହଣ କରି ପ୍ରଥମ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଏକ ଚେକ୍ରେ ଦସ୍ତଖତ କରିଛନ୍ତି। ରାଜ୍ୟ ସଚିବାଳୟ ଭାବେ ପରିଚିତ ମନ୍ତ୍ରାଳୟରେ ଆଜି ଫଡ଼ନାଭିସ୍ ପହଞ୍ଚି ପ୍ରଥମ ଦାୟିତ୍ୱ ଗ୍ରହଣ କରିଥିଲେ। ମୁମ୍ବାଇ ଫେରିଲେ ନିଖୋଜ 2 NCP ବିଧାୟକ। ପ୍ରତି ମିନିଟ୍ରେ ମହାରାଷ୍ଟ୍ର ରାଜନୀତିରେ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। କେତେବେଳେ ଅଜିତ ପାୱାର ଏବଂ ତାଙ୍କ ଦାଦା ତଥା NCP ସୁପ୍ରିମ ଶରଦ ପାୱାରଙ୍କ ମଧ୍ୟରେ ଟ୍ୱିଟ୍ ଯୁଦ୍ଧ ହେଲାଣି, ତ ଆଉ କେତେବେଳେ BJP ସହ ମେଣ୍ଟ କରିବାର କୌଣସି ପ୍ରଶ୍ନ ଉଠୁନି ବୋଲି NCP କହିଲାଣି। ଏସବୁ ଭିତରେ NCPର ଯେଉଁ ବିଧାୟକମାନେ BJPକୁ ସମର୍ଥନ ନେଇ ଦାବି କରୁଥିଲେ ଓ ଦିଲ୍ଲୀ ଆସିଥିଲେ, ସେମାନଙ୍କ ମଧ୍ୟରୁ 2 ବିଧାୟକ ମୁମ୍ବାଇ ଫେରି ଆସିଛନ୍ତି। ନାମିଦାମୀ କମ୍ପାନୀ ନାଁରେ ନକଲି ଜର୍ଦ୍ଦା, ଠାବ ହୋଇଛି ନକଲି ଜର୍ଦ୍ଦା ତିଆରି କାରଖାନା। ଭଦ୍ରକ ମିର୍ଜାପୁରରେ ନକଲି ଜର୍ଦ୍ଦା ତିଆରି କରୁଥିବା ନେଇ ଅଭିଯୋଗ ଆସିବା ପରେ ଚଢ଼ଉ କରିଛି ପୋଲିସ। ନାମିଦାମୀ କମ୍ପାନୀ ନାଁ ଆଉ ଲେବୁଲରେ ଦୀର୍ଘଦିନ ଧରି ଏଠାରେ ନକଲି ଜର୍ଦ୍ଦା ତିଆରି କରାଯାଉଥିଲା। କାରଖାନା ଉପରେ ଚଢ଼ଉ କରିବା ପରେ ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ତେବେ ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଛନ୍ତି। ଚଢ଼ଉ ପରେ ବହୁ ପରିମାଣର ନକଲି ଜର୍ଦ୍ଦା ଜବତ ହୋଇଛି। ଏହା ସହ ବହୁ ପରିମାଣର ନକଲି ଖୋଳ, ଲୋଗୋ ଓ ଜର୍ଦ୍ଦା ପ୍ୟାକିଂ ପାଇଁ ଯନ୍ତ୍ରପାତି ଜବତ କରିଛି ପୋଲିସ। ଆମ ଗାଁ ବୁଡ଼ିଯିବ ଏଥର, ଆଉ ଛାଡ଼ିବୁନି ପୋଲାଭରମ ଆନ୍ଦୋଳନ। ପୁଣି ତେଜିଲା ପୋଲାଭରମ ବିରୋଧୀ ଆନ୍ଦୋଳନ। ଏକାଠି ହେଲେ 4 ରାଜ୍ୟର ଲୋକେ ଓ ଜନପ୍ରତିନିଧି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ଚିନ୍ତୁରରେ ଏହି ସଭାର ଆୟୋଜନ ହୋଇଥିଲା। ଗତ କିଛି ବର୍ଷ ଧରି ପୋଲାଭରମକୁ ନେଇ ଆନ୍ଦୋଳନ ଜୋର ଧରିଥିଲା ବେଳେ ଏବେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶାର ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଶତାଧିକ ଲୋକଙ୍କ ସହ ଜନପ୍ରତିନିଧି ପ୍ରତିବାଦ ସଭାରେ ସାମିଲ ହୋଇଛି। ବେଲ୍ ବାଜିଲା, ପାଣି ପିଇଲେ ପିଲା। ଜଳ ହିଁ ଜୀବନ। ଜଳ ଶରୀରର ହଜମ କ୍ରିୟା, ଅବଶୋଷଣ, ସନ୍ତୁଳନ, ଶରୀରରେ ତାପମାତ୍ରା ନିୟନ୍ତ୍ରଣ, ନିର୍ଜଳୀକରଣ ସହିତ ସ୍ୱାସ୍ଥ୍ୟ ସମସ୍ୟାକୁ ରକ୍ଷା କରେ। ତେଣୁ ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ ଯଥେଷ୍ଟ ପାଣି ପିଇବା ଉଚିତ ଦେଖାଯାଏ। ବିଶେଷ କରି ପିଲାମାନେ ଶରୀରରେ ଆବଶ୍ୟକତା ଅନୁଯାୟୀ ପାଣି ନ ପିଇବା ଫଳରେ ନାନା ପ୍ରକାର ରୋଗର ଶିକାର ହୋଇଥାନ୍ତି। ଏସବୁକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କୁ ପାଣି ପିଇବା ପ୍ରତି ସଚେତନ କରିବାକୁ ଆଜିଠାରୁ ଗଞ୍ଜାମ ଜିଲ୍ଲାର ପାଣି ପିଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ସ୍କୁଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବିଜ୍ଞାପନକୁ ଖବରକାଗଜରେ ଦେଖି ଫସିଗଲେ ବ୍ୟକ୍ତି, ପୋଲିସ ବି ଶୁଣିଲାନି। ବିଜ୍ଞାପନ ଦେଖି ଋଣ କରିବା ଆଶାରେ ଠକେଇର ଶିକାର ହେଲେ ଯୁବକ, ଏଭଳି ଘଟଣା ଘଟିଛି ବଲାଙ୍ଗୀର
ମୁରିବାହାଲ ବ୍ଲକ ଚଲକି ଗାଁରେ ଗାଁର ନାଦିଆବାଗ ନାମକ ବ୍ୟକ୍ତି ଖବରକାଗଜରେ ଟାଟା ମୁନି ନାମକ ଏକ କମ୍ପାନୀର ବିଜ୍ଞାପନ ଦେଖି ଋଣ ପାଇଁ ଯୋଗାଯୋଗ କରିଥିଲେ। ବ୍ୟାଙ୍କ ଋଣ ଦେଉନଥିଲେ ମାର୍କସିଟ ଓ ଆଧାର କାର୍ଡ ଦେଇ। 4% ସୁଧ ଏବଂ 35% ଛାଡ଼ରେ ପ୍ରାୟ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଓ ବ୍ୟକ୍ତିଗତ ଋଣ ନେଇ ପାରିବେ ବୋଲି ବିଜ୍ଞାପନରେ ଲେଖାଯାଇଥିଲା। ନାଦିଆଙ୍କୁ 3 ଲକ୍ଷ ଟଙ୍କାର ଋଣ ପ୍ରଲୋଭନ ଦେଖାଇ ଦରକାର ହେଉଥିବା ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ହ୍ୱାଟ୍ସଆପ୍ରେ ପଠାଇବା ସହିତ ପ୍ରୋଜେକ୍ଟ ରିପୋର୍ଟ ପାଇଁ 2200 ଟଙ୍କା ଏଗ୍ରିମେଣ୍ଟ ବାବଦକୁ 8700 ଟଙ୍କା ଡିପୋଜିଟ୍ କରିବାକୁ କହିଥିଲା। କମ୍ପାନୀର କର୍ମଚାରୀ ହେଲେ ଟଙ୍କା ଡିପୋଜିଟ୍ ହେବା ପରେ ମଧ୍ୟ ଋଣ ଟଙ୍କାର ଦେଖା ଦର୍ଶନ ମିଳିନଥିଲା। ତାପରେ କମ୍ପାନୀର କର୍ମଚାରୀମାନଙ୍କୁ କଲ୍ କରିବାରୁ RTR ପାଇଁ ପୁଣି 10000 ଟଙ୍କା ଡିପୋଜିଟ୍ କରିବା ପାଇଁ କହିଥିଲେ। ଦ୍ରୁତଗତିରେ ଆସି ଅଟୋକୁ ଧକ୍କା ଦେଇ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କଲାବେଳେ କାର୍ ଡ୍ରାଇଭରକୁ ଧରିଲେ ଲୋକ। ଏହାପରେ ଗାଡ଼ି ଭିତରୁ ଯାହା ମିଳିଥିଲା ତାହା ଦେଖି କିଛି ସମୟ ପାଇଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ବିଳମ୍ବିତ ରାତିରେ କଟକ କ୍ୟାଡେନମେଣ୍ଟ ରୋଡ୍ ରଙ୍ଗବନ୍ଧରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ରିଙ୍ଗବନ୍ଧରେ ଏକ ଅଟୋରେ ଡ୍ରାଇଭର ସମେତ 5 ଜଣ ଯାଉଥିଲେ। ଏହି ସମୟରେ ପଛରୁ ଦ୍ରୁତଗତିରେ ଆସୁଥିବା ଏକ କାର୍ ଅଟୋକୁ ଧକ୍କା ଦେଇଥିଲା। କାର୍ର ଡ୍ରାଇଭର ସମେତ 2 ଜଣ ଥିଲେ। ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ଦୁର୍ଘଟଣାଗ୍ରସ୍ତରେ ଅଟୋରେ ଥିବା ଯାତ୍ରୀମାନେ ଜଗତପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଲା କାର୍ ପଛରେ ପୁଲିସ ଲେଖା ହୋଇଛି। ତେବେ କାର୍ ଭିତରେ କିଛି ମଦ ବୋତଲ ଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଯାହାକୁ ନେଇ କିଛି ସମୟ ପାଇଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି କାର୍ଟି କୌଣସି ପୁଲିସ କର୍ମଚାରୀଙ୍କର ନା ଏହି ଗାଡ଼ିରୁ ଆଉ କିଏ ଚଳାଉଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାଲ ଗୋଦାମ ପୁଲିସ ଘଟଣାର ତଦନ୍ତ କରୁଛି। 6 ମାସରେ 600 ନାବାଳିକାଙ୍କୁ ଦୁଷ୍କର୍ମ। ରାଜ୍ୟରେ 6 ମାସରେ ହୋଇଛି 600 ନାବାଳିକାଙ୍କୁ ଦୁଷ୍କର୍ମ। ବିଧାନସଭାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସରକାର। ରାଜ୍ୟରେ ନାବାଳିକା ଦୁଷ୍କର୍ମ ନେଇ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଉତ୍ତର ରଖିଛନ୍ତି। ଚଳିତ ବର୍ଷ ପ୍ରଥମ 6 ମାସରେ 604 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଏହା ସହିତ ଆଜିର ଖବରକୁ ଏଠାରେ ରଖୁଛି। ନମସ୍କାର।